ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ଲୋକକଳା ପ୍ରତିଯୋଗିତା କେନ୍ଦ୍ରାପଡ଼ା ଜିଲ୍ଲାରେ ବିଲୁପ୍ତ ହେବାକୁ ବସିଥିବା ଲୋକକଳାକୁ ପୁନର୍ଜୀବିତ କରିବାକୁ ରାଜ୍ୟ ସଂସ୍କୃତି ବିଭାଗ ମୁଖ୍ୟମନ୍ତ୍ରୀ ଲୋକକଳା ଟ୍ରଫିର ଆୟୋଜନ କରିଛନ୍ତି। ରାଜ୍ୟସ୍ତରରେ ଏହି ଲୋକକଳାର ପ୍ରତିଯୋଗିତା ପାଇଁ ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ଅନୁଷ୍ଠିତ ହୋଇଛି ମୁଖ୍ୟମନ୍ତ୍ରୀ ଲୋକକଳା ଟ୍ରଫି ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ ଶ୍ରେଷ୍ଠ କଳାକାର ଦଳକୁ ରାଜ୍ୟସ୍ତରକୁ ପଠାଇବାକୁ ଚୟନ କରାଯାଇଛି। ଏହି ପ୍ରତିଯୋଗିତାରେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ ରହୁଥିବା ଲୋକକଳାର କଳାକାରମାନେ ସେମାନଙ୍କର କଳା ନୈପୁଣ୍ୟକୁ ପ୍ରଦର୍ଶନ କରିଛନ୍ତି। ଏହି ଲୋକକଳାରେ ସ୍ଥାନ ପାଇଛି କେନ୍ଦ୍ରାପଡ଼ା ଜିଲ୍ଲାର ଲୋକପ୍ରିୟ ଘୋଡ଼ାନାଚ, ପାଲା, ହରିନାମ ସଂକୀର୍ତ୍ତନ ଆଦି ଅନେକ ଲୋକକଳା। ବହୁ ମହିଳା ଓ ପୁରୁଷ କଳାକାରମାନେ ଏଥିରେ ଭାଗ ନେଇଛନ୍ତି। କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ଏହି କାର୍ଯ୍ୟକ୍ରମରେ ସମୀକ୍ଷା କରିଛନ୍ତି। ଜିଲ୍ଲା ସଂସ୍କୃତି ବିଭାଗ ପକ୍ଷରୁ ଅଭିଜ୍ଞ ବିଚାରକମାନେ କଳାକାରମାନଙ୍କର କଳାକୁ ମୂଲ୍ୟାୟନ କରିବାକୁ ନିଯୁକ୍ତି ହୋଇଛନ୍ତି। ଏହି କଳା ପ୍ରଦର୍ଶନରେ ବିଜେତାମାନେ ଭୁବନେଶ୍ୱରରେ ହେବାକୁ ଥିବା ରାଜ୍ୟସ୍ତରୀୟ ମୁଖ୍ୟମନ୍ତ୍ରୀ ଲୋକକଳା ଟ୍ରଫି ପ୍ରତିଯୋଗିତାରେ ଭାଗ ନେବେ। ମୋ ନାଁ ଅଲେଖ ବେହେରା, ଗାୟକ ଡାଳସୁଙ୍ଗା ଗ୍ରାମ, ନାମ ହେଲା ଅଲେଖ ବେହେରା। ତାଙ୍କର ହେଉଛି ଅଧିକା 80% ହେଉଛି ମାଆଙ୍କର, ମାତ୍ର ବାପାଙ୍କର ହେଉଛି 20%। ବାପା ତାଙ୍କର ବିକି ଭାଙ୍ଗି ଆଣି କେଉଁଠୁ କୁଣ ଆଣି ସବୁ ଦେଲେ, ମାଆ ଆଡ଼େ ତାଙ୍କର ସବୁ ହରି ରୁଟି କଲେ। ମାଆ ଆଉ ପିଲାଙ୍କୁ ଖାଇବାକୁ ନ ଦେଇ ମାଆ ନିଜେ ନିଜେ ସବୁ ଖାଇଯାଉଛନ୍ତି। ପିଲା ବଞ୍ଚିବେ କେମିତି? ଧନ୍ୟବାଦ ଆଜ୍ଞା। ମୁଖ୍ୟମନ୍ତ୍ରୀଙ୍କ ଯେଉଁ କଳା ପୁରସ୍କାର ଲାଗି ଆଜି ହେଉଛି ଗୀତନାଟ୍ୟ କାର୍ଯ୍ୟକ୍ରମ ଏବଂ ପାଲା କାର୍ଯ୍ୟକ୍ରମ, କ'ଣ ଆର ମୁଖ୍ୟ ଉଦ୍ଦେଶ୍ୟ ରହିଛି? ଉତ୍କଳ ଉତ୍କର୍ଷ କଳାର ଦେଶ ଉତ୍କଳ। ଆମର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜଣେ କଳାପ୍ରେମୀ, ନିଜେ ଜଣେ ଚିତ୍ରଶିଳ୍ପୀ, ଓଡ଼ିଶାର ଲୋକକଳାର ପରମ୍ପରାକୁ ଉଜ୍ଜୀବିତ କରି ରଖିବା ପାଇଁ, ସେମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ, କାରଣ ଦିନକୁ ଦିନ ପୁରାତନ ଲୋକକଳା ଲୋପ ପାଇବା ଅବସ୍ଥାରେ ଅଛି। ଏହା ମୁଖ୍ୟମନ୍ତ୍ରୀ ଏଇ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ସର୍ବସାଧାରଣରେ ଏ ଲୋକକଳାର ପ୍ରତିଯୋଗିତା ହେବା ଉଚିତ। ବ୍ଲକ୍ ସ୍ତରରୁ ଆରମ୍ଭ କରି ଜିଲ୍ଲା ପର୍ଯ୍ୟନ୍ତ, ଜିଲ୍ଲାରୁ ଆରମ୍ଭ କରିକି ରାଜ୍ୟସ୍ତର ପର୍ଯ୍ୟନ୍ତ ଯେକୌଣସି ପ୍ରତିଯୋଗିତା ପ୍ରତିଦ୍ୱନ୍ଦ୍ୱିତା, ସେଇ କଳା ସଂସ୍କୃତି କ୍ରୀଡ଼ା ତା'ର ଉତ୍କର୍ଷତାକୁ ଆଗକୁ ନେଇଥାଏ। ଏହି ଲକ୍ଷ୍ୟ ରଖିକି ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ା ଜିଲ୍ଲା, ଅନ୍ୟ ଜିଲ୍ଲା ପରି କେନ୍ଦ୍ରାପଡ଼ା ଜିଲ୍ଲାରେ ଏହି ଲୋକକଳା ମୁଖ୍ୟମନ୍ତ୍ରୀ ଟ୍ରଫି ପ୍ରତିଯୋଗିତା କରିଛନ୍ତି। ଆଜି ଏହାର ଜିଲ୍ଲାସ୍ତରୀୟ ଉତ୍ସବ ହେଉଛି। ଏଥିରେ ଯେଉଁ 9 ବ୍ଲକରୁ ପ୍ରତିଯୋଗୀମାନେ ଯୋଗ ଦେଇଛନ୍ତି, ବିଶେଷ ଭାବରେ ଆମ ଅଞ୍ଚଳର ଲୋକପ୍ରିୟ ଘୋଡ଼ାନାଚ ପାଲା ଯେଉଁଭଳି ଭାବରେ ଏଠି ପରିବେଷିତ ହେଇଛି, ଏ ନିଶ୍ଚିତ ଭାବରେ ଯେଉଁ ଲୋକକଳା ହଜି ହଜି ଯାଉଛି, ପାଲା ଘୋଡ଼ାନାଚ ସହିତ ଅନ୍ୟାନ୍ୟ ବହୁତ ଲୋକକଳା ରହିଛି, ଯାହା ଯେଉଁ ସଂସ୍କୃତି ଅବଲୁପ୍ତ ହେବା ପାଇଁ ଯାଉଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏଭଳି ଏକ ଅଭିନବ ଯୋଜନା ଏହାକୁ ପ୍ରୋତ୍ସାହିତ କରିବ, ସେହି କଳାକାରମାନଙ୍କ ଭିତରେ ନୂତନ ଉତ୍ସାହ ଉଦ୍ଦୀପନା ତିଆରି କରିବ ଏବଂ ଭବିଷ୍ୟତରେ ଯେଉଁ ଲୋକକଳାକୁ ନେଇକି ଆମର ଗ୍ରାମ୍ୟ ଜୀବନ ପ୍ରଭାବିତ ହେଉଥିଲା, ଗଣଜୀବନ ପ୍ରଭାବିତ ହେଉଥିଲା, ତାହା ନିଶ୍ଚିତ ଭାବରେ ଉତ୍କର୍ଷ ସାଧନ କରିବ। କେବଳ ଆମ ଜିଲ୍ଲାର ନୁହଁ, ଆମ ଜିଲ୍ଲାର ପ୍ରତିଯୋଗୀମାନେ ରାଜ୍ୟସ୍ତରରେ ମଧ୍ୟ ନିଜର ଉତ୍କର୍ଷତାକୁ ପ୍ରମାଣିତ କରିବେ, କାରଣ ଆମ ଜିଲ୍ଲା କେନ୍ଦ୍ରାପଡ଼ା ଜିଲ୍ଲା ଏକ ସଂସ୍କୃତି ସମ୍ପନ୍ନ ଜିଲ୍ଲା। ତ ଅକ୍ଷୟ କୁମାର ସିଂଙ୍କ ରିପୋର୍ଟ, NK News।